हाय हेलो नमस्कार। चलନ୍ତୁ ଦେଖିବା ଆମ ଗାଁରେ ଗଜଲକ୍ଷ୍ମୀ କେମିତି ପାଳନ ହେଉଛି। चलନ୍ତୁ ଦେଖିବା ଏହି ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କର, ସେୟାର କର, କମେଣ୍ଟ ବି କର, ସବସ୍କ୍ରାଇବର ବି କର। चलନ୍ତୁ ଦେଖିବା ଗଜଲକ୍ଷ୍ମୀ କେମିତି ଆଜି ଗ୍ରହଣ ଲାଗୁଛି ବୋଲି ସେଥିଲାଗି ଠାକୁରଙ୍କର ଆଜି ଖାଲି କଳସ ବୁଡ଼ା ହେଇଗଲା, ଆଉ କିଛି ବି ହେଇନାହିଁ। ଇଏ ହେଉଛି ଦେଖନ୍ତୁ କେମିତି ଲାଗୁଛି ସିଲିଂ କୁହନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କଳସ ବୁଡ଼ା ଟାଇମ୍ ଆସିଗଲାଣି। କଳସ ବୁଡ଼ା ହେବା ପାଇଁ ପିଲାମାନେ ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖିବା। से ठाकुर भाई माँ गजलक्ष्मी देवे धन सुन मो कुआरा पुने जन्ह। माँ गजलक्ष्मी देवे धन सुन मो कुआरा पुने। ଏବେ କଳସ ବୁଡ଼ା ସରିଗଲା। ଚାଲନ୍ତୁ ମୁଁ ଏବେ ଘରକୁ ଫେରୁଛି। ଚାଲନ୍ତୁ କେମିତି ହେଇଛି ଡିଜାଇନ ସିଲିଂ କୁହନ୍ତୁ କମେଣ୍ଟ। ଆପଣମାନଙ୍କୁ ଯଦି ଏଇ ସିଲିଂ ଦରକାର ଠିକ୍ ଅଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ କର। ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଜିର ଭିଡ଼ିଓ ଦେଖିଲ ଠିକ୍ ଅଛି। ରବିବାର ବି ଭିଡ଼ିଓ ହେବ, ସୋମବାର ବି ଭିଡ଼ିଓ ହେବ, ଭସାଣି ଭିଡ଼ିଓ ହେବ। ଆପଣମାନଙ୍କୁ ଭେଟେଇ ଦେବି ମୁଁ। ଏ ଯେ